ସେମିତି ନିଜ ଘରଟାକୁ ପ୍ରଥମେ ସୁନ୍ଦର କରିବା ଷ୍ଟାର୍ଟ କର, ତମ ବାହାର ସୁନ୍ଦର ହେଇଯିବ। ତମ ଘର ଚାରିପଟେ ଡଷ୍ଟବିନ୍ ଥୋଇଛି ଜିନିଷ ପଡ଼ିଛି, ଘର ଭିତରେ ଗଲାବେଳକୁ ବେଡ୍ସିଟ୍ ଗୋଟେ ଜାଗାରେ, ତକିଆ ଗୋଟେ ଜାଗାରେ, ନିଜ ଜିନ୍ସ ଗୋଟେ ଜାଗାରେ, ଜୋତା ଗୋଟେ ଜାଗାରେ ପଡ଼ିଛି, ସ୍ୱଚ୍ଛ ଭାରତ ହେଲା କି ହେଇଛି ନା। ଦେଖ ବାପା ବି ଯାଇକି ଜିନିଷ ପତ୍ର ପକେଇଲେ ବାପାଙ୍କୁ କହିବେ ବାପା ନିଜ ଡ୍ରେସ୍ ନିଜେ ରଖ, ହେଲା। ବୋଉ ବି କଲେ ବୋଉକୁ ବି ସେୟା କହିବେ। ସମସ୍ତଙ୍କୁ ଦେଖିବ ଘରେ ପଶୁ ପଶୁ ଘରଟା ସ୍ୱର୍ଗ ଭଳିଆ ଦେଖାଯିବା ଦରକାର, ସେମିତି ଘରକୁ ସୁନ୍ଦର କରିକି ରଖିବ, ଦେଖିବ ଲକ୍ଷ୍ମୀ ଆସିବ। ଆଉ ତମ ବହି ଖାତାକୁ ଥାକ ମାରିକି ରଖିଲେ ସରସ୍ୱତୀ ଆସିବ, ବହି ଖୋଲିଦେଲେ ସରସ୍ୱତୀ ଖୋଲା ବହି ରଖିବ।